ଫକୀରମୋହନ ମେଡିକାଲରେ ବ୍ୟବସ୍ଥା ନେଇ ଅସନ୍ତୋଷ ବ୍ୟକ୍ତ କଲେ ସାଂସଦ ପ୍ରତାପ ଷଡ଼ଙ୍ଗୀ। ଆଜି ସକାଳେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅକସ୍ମାତ ଫକୀରମୋହନ ମେଡିକାଲ କଲେଜକୁ ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ସାଂସଦ ହସ୍ପିଟାଲର ବିଭିନ୍ନ ବିଭାଗ, ରୋଗୀ ସୁବିଧା, ସ୍ୱଚ୍ଛତା ଓ ଚିକିତ୍ସା ବ୍ୟବସ୍ଥାକୁ ନିକଟରୁ ଅବଲୋକନ କରିଥିଲେ। ଅନେକ ସ୍ଥାନରେ ଅବ୍ୟବସ୍ଥା ଓ ସୁବିଧା ଅଭାବ ଦେଖି ସାଂସଦ ସ୍ପଷ୍ଟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଡାକ୍ତର ଓ କର୍ମଚାରୀମାନଙ୍କୁ ଦାୟିତ୍ୱପୂର୍ଣ୍ଣ ଭାବରେ କାମ କରିବାକୁ ସତର୍କ କରିଦେଇଥିଲେ। ରୋଗୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁଚାରୁ ସେବା ଦେବାରେ କୌଣସି ଅବହେଳା ସହିପାରିବେ ନାହିଁ ବୋଲି ସାଂସଦ ଚେତାବନୀ ଦେଇଥିବା ସୂଚନା ମିଳିଛି। ମନ୍ଦିର ପଳେଇବ ମୋ କଥାଟା। ଲୋକ ପାଣି, ପ୍ରଥମ କଥା ହେଉଛି ଲୋକ ପାଣି ପାଇଲେନି ରାତି 2ଟା ବେଳକୁ। ଲୋକ ଷ୍ଟାଫ୍ ମାନଙ୍କୁ ଭେଟିଲେ, କହିଲେ, ନିରାଶ ହୁଅନ୍ତି, ଆମକୁ ଫୋନ୍ କଲେ। ଏମିତି ବାରମ୍ବାର ହେଉଛି ବିଭିନ୍ନ ସମସ୍ୟା। ଆପଣ ଲିଫ୍ଟ ଗୁଡ଼ା ଚାଲୁନି। ଏଠୁ ଜଣେ ଝାଡ଼ା ରୋଗୀ, ଜଣେ ଆଣ୍ଠୁ ଗଣ୍ଠି ବାତ, ସେ ପାଞ୍ଚ ମହଲା ତଳକୁ ଚାଲିକି ଯିବ, ଉଠିକି ଆସିବ। କେମିତି ହବ? ଏଠି କିଏ ଲୋକ ଅଛି ଯିଏ ଗୋଟେ କହିଲା, ଭାଇ, ଚିନ୍ତା କରୁନା, ଆମେ କରୁଛୁ ବ୍ୟବସ୍ଥା ଅଧଘଣ୍ଟା ଭିତରେ ବି? କିଏ ଲୋକଟା ଅଛି କହିଲେ ମତେ? କାହାର ଏମିତି ପାୱାର ଅଛି? କାହାର ଏମିତି ହୃଦୟ ଅଛି? କାହିଁକି ଏମିତି ହବ, ମତେ କହୁନାହାନ୍ତି। ମୁଁ ଭୋଗରାଇ ଯାଉଥିଲି, ମୋର ପଞ୍ଚାୟତ ସମିତି ମିଟିଂ। ମୁଁ ଫେରିକି ଆସିଲି, ମ୍ୟାଡ଼ାମକୁ ଫୋନ କଲି, ତାପରେ ସେଠୁ ଫେରିକି ଆସିଲି। ଫଳେ ମୁଁ ସେଠି ତିନି କହିବ, ପାଣି କିଣିଛି, ମୋର 25 ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଦେଇଦେବେ। ବୁଝିଲେ କି? ଯେତେ ଲୋକ ମୁଁ କହି ଆସିଲି, ସାରା ଫ୍ଲୋରରେ ଏଟା ବୁଲି ବୁଲିକି ପ୍ରଚାର କରିଦିଅ। ଯୋଉମାନେ ପାଣି କିଣିଛନ୍ତି, ତାଙ୍କ ପଇସା ମ୍ୟାନେଜ ନ କିଣିଥିଲେ ବି ଦେବେ। ନ ଶୁଣ, ମୁଁ କହୁଛି, ମୁଁ ଆପଣ ଜାଣିନାହାନ୍ତି। ମୁଁ ଯେତେବେଳେ ଏଟା ମୁଁ ଏମଏଲଏ, ଯିଏ ଶୁଣିଲା ଫାଷ୍ଟ ଆସିକି ଇନଫର୍ମ କରିବା। ଘର ନିଆଁ ଲାଗିଗଲା, ସେ କହିବ ନା ଏଟା ଦମକଳ ବାଲା ଖବର ପାଇଲା? ସେ ଘର ନିଆଁ ଲାଗିଗଲା ଯେ ସେ ଆଗେ ଶୁଣିଲା, ଆସିବ ତ ପୁଲିସ ଫୋନ କରିବ, ଦମକଳ ଫୋନ କରିବ, ଚାରିଟା ଫୋନ କରିବ, ଭଲେଣ୍ଟିୟର ଜୁଟେଇବ, ପାଣି। ସେ କଲାନି, ସେ ଗୋଟେ ବାଜ୍ୟ ନା କରିକି ତାକୁ